ଜଗତସିଂହପୁର ତିର୍ତ୍ତୋଲସ୍ଥିତ ଆନନ୍ଦ ମଣ୍ଡପ ପରିସରରେ ଜିଲ୍ଲା ପେଟ୍ରୋଲିୟମ ଡିଲର ଆସୋସିଏସନର ବାର୍ଷିକ ସାଧାରଣ ଅଧିବେଶନ ଆଜି ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଆସୋସିଏସନର ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ଏଥିରେ ସର୍ବସମ୍ମତିକ୍ରମେ ସଭାପତି ଭାବେ ସନ୍ତୋଷ କୁମାର ସାହୁ, ସମ୍ପାଦକ ଭାବେ ପ୍ରଦୀପ୍ତ ପଟ୍ଟନାୟକ, ଉପସଭାପତି ଭାବେ ଦେବୀ ପ୍ରସାଦ ବିଶ୍ୱାଳ ଓ ଅଙ୍କିତ ପ୍ରଧାନ, ସହ ସମ୍ପାଦକ ଭାବେ ବାବାଜୀ ଚରଣ ଦାସ, କୋଷାଧ୍ୟକ୍ଷ ଭାବେ ଦେବୀପ୍ରସାଦ ବଳିୟାର ସିଂ, ଉପଦେଷ୍ଟା ଭାବେ ରବୀନ୍ଦ୍ରନାଥ ମହାନ୍ତି, ଅନ୍ତର୍ଯ୍ୟାମୀ ପଟ୍ଟନାୟକ ଓ ଶ୍ରୀ ରାମଚନ୍ଦ୍ର ସାହୁଙ୍କୁ ଚୟନ କରାଯାଇଥିଲା। ପରେ ଅନୁଷ୍ଠିତ ବୈଠକରେ ନୂତନ ସଭାପତି ସନ୍ତୋଷ କୁମାର ସାହୁ ଅଧ୍ୟକ୍ଷତା କରି ତାଙ୍କ ବକ୍ତବ୍ୟରେ ନୂତନ ଟିମ୍ ପେଟ୍ରୋଲିୟମ ଡିଲର ତଥା ପେଟ୍ରୋଲ ପମ୍ପ ମାଲିକ ଓ ଏଥିସହିତ ଜଡ଼ିତ କର୍ମଚାରୀଙ୍କ ବିଭିନ୍ନ ସମସ୍ୟା ସମାଧାନ ଦିଗରେ କାର୍ଯ୍ୟ କରିବ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ତୈଳ ସଙ୍କଟ ଦେଖାଦେବା ଯୋଗୁଁ ପେଟ୍ରୋଲ ପମ୍ପମାନଙ୍କରେ ଡିଜେଲ ଓ ପେଟ୍ରୋଲ ଠିକ୍ ଭାବେ ରହିପାରୁନାହିଁ। ଆଗକୁ ଚାଷବାସର ସମୟ ଆସୁଥିବାରୁ ଜିଲ୍ଲାରେ ପେଟ୍ରୋଲ ପମ୍ପମାନଙ୍କରେ ତୈଳ ଠିକ୍ ଭାବେ ପହଞ୍ଚିବା ପାଇଁ ତୈଳ କମ୍ପାନୀ ଓ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ପାଇଁ ଦାବି କରିଥିଲେ। ଯଦି କୌଣସି ପେଟ୍ରୋଲ ପମ୍ପ ତୈଳ କଳାବଜାର କରିବା ପାଇଁ ବେଆଇନ ଭାବେ ତୈଳ ମହଜୁଦ କରି ରଖୁଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ। ଆସୋସିଏସନର ଜିଲ୍ଲା ଉପଦେଷ୍ଟା ତଥା ରାଜ୍ୟ ଉପସଭାପତି ଶ୍ରୀ ରାମଚନ୍ଦ୍ର ସାହୁଙ୍କ ସମେତ ଆସୋସିଏସନ କର୍ମକର୍ତ୍ତା ଓ ସଭ୍ୟମାନେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଜଗତସିଂହପୁର କୁଜଙ୍ଗରୁ ମୋଠୁ 30,000 ଆଡଭାନ୍ସ ଦେଇଛି, ମୁଁ ଦେଖିଲା ବେଳକୁ ସେ ଯାଇକି ଆଉ ଗୋଟେ ପମ୍ପରେ କାଲି କାମ କଲାଣି। ଏମିତି ଯଦି ପିଲା ବି କରିବେ, ଆମେ ବି କେତେ ପିଲାକୁ ପଠେଇ ପାରିବା? ଏଇ ଛୋଟ ଛୋଟ ଦୁଇଟା ଜିନିଷକୁ ଆମ ଭିତରେ ଟିକେ ଯଦି ସଂଯମତା ରକ୍ଷା କରିକି ଟିକେ ସମୟକୁ କ୍ଷଣିକ ସୁଖ ପାଇଁ ଗୋଟେ ଟ୍ରେଡର ବା ଗୋଟେ ବ୍ୟବସ୍ଥାକୁ ଅବ୍ୟବସ୍ଥାରେ ପରିଣତ ନ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି। ସେଥିରେ ଆମେ ଏତେ ପର୍ଯ୍ୟନ୍ତ ଆସିଛୁ। ଆଜି ଦୀର୍ଘ 6, 10, 20 ବର୍ଷ ପରେ ଆଜି ନୂତନ ଅଫିସ୍ ବିୟରର ସିଲେକ୍ସନ୍ ହେଇଛି। ମୋତେ ସର୍ବସମ୍ମତି କ୍ରମେ ସଭାପତି ରୂପେ ନିର୍ବାଚିତ କରିଥିବାରୁ ବା ମନୋନୀତ କରିଥିବାରୁ ମୁଁ ଆପଣମାନଙ୍କ ପାଖରେ ଚିରଋଣୀ। ଆଉ ଏଥିରେ ମୁଁ ଯେଉଁ ଯଥାସମ୍ଭବ ମୋର ସମୟରୁ ଯଥାସମ୍ଭବ ମୁଁ ଆସୋସିଏସନ୍ ପାଇଁ ଯେତେବେଳେ ଆସୋସିଏସନ୍ର ଯାହା ଆବଶ୍ୟକ ପଡ଼ିବ, ମୁଁ ଧନ୍ୟବାଦ ଜଣାଉଛି, ବଧାଇ ଜଣାଉଛି। ଆଉ ଆମର ଯେଉଁ ସମୟରେ ଆମର ଆବଶ୍ୟକତା ପଡ଼ିବ, ସେ ସମୟରେ ଆମେ ସମସ୍ତେ ଆପଣଙ୍କ ପାଇଁ, ସଂଗଠନ ପାଇଁ, ସଂସ୍ଥା ପାଇଁ ଆମେ ଏକତ୍ରିତ ହେଇ କାର୍ଯ୍ୟ କରିବୁ ବୋଲି ମୋର ଆଶା। Biswal, Debi Prasad Biswal, I president, Debi Prasad Biswal. ମୁଁ ପ୍ରେସିଡେଣ୍ଟ ହିସାବରେ ଜଗତସିଂହପୁର ପେଟ୍ରୋଲିୟମ ଡିଲର୍ସ ଆସୋସିଏସନର ସମସ୍ତ ପ୍ରକାର ଉନ୍ନତି, ସହଯୋଗ ସବୁ ସମୟରେ ଆବଶ୍ୟକ ହେଲେ କରିଆସେ ଆମର। ଈଶ୍ୱର ନାୟକ। ଏ ବାବଦରେ ଆମେ ପ୍ରଥମେ ଗୋଟେ ମାସ ଆଶଙ୍କାରେ ରହିଲେ, ତେଲ ଆଜି ମିଳିବ, ମିଳିବନି, ଏମିତି ଭିତରେ ଲାଷ୍ଟ 15 ଦିନ ହେଲା, 14 ତାରିଖରୁ ମ୍ୟାକ୍ସିମମ୍ ପମ୍ପ ଏଭ୍ରି ଅଲ୍ଟରନେଟ୍ ଡେରେ ଡ୍ରାଇ କରୁଛି। ୟା ବିନା ଆମେ କଣ୍ଟ୍ରୋଲ ସେଟ୍ କରୁଛୁ, ତାପରେ ଡ୍ରାଇ ହେଉନି କିମ୍ବା ପ୍ରତ୍ୟେକ ତିନିଟା ପମ୍ପରୁ ଗୋଟେ ପମ୍ପ ଡ୍ରାଇ କରୁଛି। ଗୋଟେ ଗୋଟେ ଦିନରେ ଆମେ ଦେଖିଛୁ, ଗୋଟେ ଗୋଟେ ଦିନରେ ଲାଇନରେ 600ଟା ପମ୍ପ ଡ୍ରାଇ ଅଛି। ତେଣୁ ଆକୁ ପ୍ରଶାସନ ମାନିବା ପାଇଁ ରାଜି ନୁହନ୍ତି ବା କୁଣ୍ଠିତ। କମ୍ପାନୀକୁ ବି କହିଲେ କମ୍ପାନୀ ବି କୁଣ୍ଠିତ, କମ୍ପାନୀ ବି ରାଜି ହେଉନି। ନାଇଁ, ଆମ ଦ୍ୱାରା ସହଜରେ ହେଉନାହିଁ। ଆମେ ଆଲିଗେସନ ଦେଲେ, ଆମେ ସମସ୍ତେ ଆଲିଗେସନ କରିଛେ, କମ୍ପାନୀ କହୁଛି ଆମ ଦ୍ୱାରା ସପ୍ଲାଏ ହେଉନି। କିନ୍ତୁ ଆଜି ଗାଡ଼ି ଟିକେ ସର୍ଟ ଅଛି। ଗାଡ଼ି କେମିତି ସର୍ଟ ଅଛି ନା ଟାଇମ୍ ଫିଲିଂ କରାଯାଉଛି ଡିପୋରେ। ଡିପୋରେ ଦିନ ସକାଳ 8ଟାରେ କି 7ଟାରେ ଅଫିସର ଆସୁଥିଲେ, ସନ୍ଧ୍ୟା 7 ଯାଇକି ଡିପୋ ଚାଲୁଥିଲା। ବର୍ତ୍ତମାନ ଡିପୋରେ 9ଟା, 9:30ରେ ଅଫିସର ଆସୁଛନ୍ତି। ରାତି ପାଇଲେ ମୁଁ କଷ୍ଟମର ଆସିଲେ ମୁଁ ଫାଷ୍ଟ ମୁଁ ଦେଖିବି ଉର୍ମିଳା କ୍ଲିନିକ୍ସ, ଦେଖିବେ। କିନ୍ତୁ ଆମେ ସବୁବେଳେ ଭାଇଚାରା ହେଇ ରହୁ। କାହାର କ'ଣ ଅସୁବିଧା ସୁବିଧା ହେଲେ, ମୋ ପାଖରେ ଆଜି ତେଲ ନାହିଁ, ମୁଁ ଉର୍ମିଳା କ୍ଲିନିକ୍ ଷ୍ଟେସନ ନନାଙ୍କୁ ଫୋନ୍ କରିବି, ନନା, ମୋର ଗୋଟେ ଦୁଇଟା କଷ୍ଟମର ଯାଉ ପଠଉଛି, ତାଙ୍କୁ ତେଲ ଦେଇଦେବେ ତ, ମୋର ତେଲ ଏବେ ନାହିଁ। ତମ ତାଙ୍କର କେବେ ଦେଲେ ସିଏ ସେମିତି ଆମର ସହଯୋଗ ଯେତେବେଳେ ଚାଲେ। ଆଶା କରୁଛି ସେମିତି ସମସ୍ତେ ଆମେ ଜିଲ୍ଲା ସାରା ସବୁ ଡିଲର୍ସ ମାନେ ସହଯୋଗତାରେ ଚଲେଇବେ। ଜଣେ ଜଣେ କଷ୍ଟମର ଅଛନ୍ତି, ମୋ କତିରୁ ବାକି ଖାଇ ଆଉ ଜଣଙ୍କ ପାଖକୁ ଯାଆନ୍ତି, ମୋତେ ଧରାଛୁଆଁ ଦିଅନ୍ତି ନାହିଁ, କିମ୍ବା ଆପଣଙ୍କ କତିରୁ ବାକି ନେଇ ମୋ ପାଖକୁ ଆସନ୍ତି, ଆପଣଙ୍କୁ ଧରାଛୁଆଁ ଦିଅନ୍ତି ନାହିଁ। କଷ୍ଟ ଡିଲରର, ସେ ବୁଲିକିନା ଖାଇବା ତାଙ୍କର ଅଭ୍ୟାସ, ସେମାନେ ଅଭ୍ୟାସରେ ପରିଣତ ହୋଇଯାଇଛି। କିନ୍ତୁ ଆମେ ଯଦି ଟିକେ ସତର୍କ ରହିବା, ଟିକେ ସେଇ କ୍ଷଣିକ ସମୟର ଲୋଭଠାରୁ ଟିକେ ନିଜକୁ ଦୂରେଇ ରଖିବା, ତାହେଲେ ସେ କଷ୍ଟମରକୁ ଯଦି କହିବା, ଆମେ ଯଦି ଜାଣିଲେ କିମ୍ବା ନିକଟସ୍ଥ ସେ ଯୋଉ ପେଟ୍ରୋଲ ପମ୍ପରୁ ଆଗରୁ ଆଣୁଥିଲା ତେଲ, ବାକି ନେଉଥିଲା, ସିଏ ଯଦି ଆପଣଙ୍କୁ ବି ଖବର ଦେଇଦେଲା, ଆପଣ କହିବେ ସେ ପମ୍ପରୁ ତମେ ତେଲ ଆଣୁଥିଲ, ସେଠୁ ଗୋଟେ ଆମ କତିକି ଗୋଟେ ଲିଖିତ କମ୍ପ୍ଲେନ୍ ଆସିଛି, ଆପଣ ସେଠୁ ଗୋଟେ କ୍ଲିୟରାନ୍ସ ନେଇ ଆସନ୍ତୁ, ତାପରେ ଆମେ ତେଲ ଦେବା। ତାହେଲେ ଏ ଅବସ୍ଥା ହେବନି। କାରଣ କଷ୍ଟମର ତାର ପାଞ୍ଚ ଜାଗାରୁ ବାକି କାଟିଲେ ପଳେଇବ, ଆମେ ସମସ୍ତେ ବସିଥିବା। ତେଣୁ ଆମ ଭିତରେ ଟିକେ ଯଦି ଆମେ ନିଜ ନିଜ ଭିତରେ କୋଅପରେସନ୍ ରଖିବା, ତାହେଲେ ଆମେ ଏଇ ଯେଉଁ ଠକାମିରୁ, ଚିଟିଂରୁ କମ୍ ସେ କମ୍ ବଞ୍ଚିପାରିବା। ସେକେଣ୍ଡ, ଆଉ ଗୋଟେ ଜିନିଷ ହେଉଛି ପେଟ୍ରୋଲ ପମ୍ପରେ ଷ୍ଟାଫର ସମସ୍ୟାଟା ରେଗୁଲାର ଭାବେ ଦେଖାଯାଏ। ଖରାରେ ଆଉ କୋଉଠି ସୋରୁମରେ କାମ କରୁଥିବା ପିଲା ମାର୍କେଟରେ ଖୋଜିଲେ 100 ମିଳିବ ଆଜି କହିଲେ, କାଲି ସକାଳେ ଆପଣଙ୍କୁ ଦୁଆର ପରେ 100ଟା ଲୋକ ଠିଆ ହେବେ। କାରଣ ସେ ଏସି ରୁମରେ ଭିତରେ 2000 ଟଙ୍କା କମ୍ ଦେଲେ ବି ରାଜି ହେଇଯାନ୍ତି। କିନ୍ତୁ ଖରାରେ ତରାରେ କାମ କରିବେ, କୋଭିଡ ଭଳିଆ ସମୟରେ ନିଜ ଜୀବନକୁ ଖାତିର ନ କରିକିନା ଯିଏ ସର୍ଭିସ ଦଉଥିଲେ, ଆମେ ତାଙ୍କୁ ଯୋଦ୍ଧା ବୋଲି କହୁଛୁ, ସେ ଯୋଦ୍ଧାଙ୍କ ସଂଖ୍ୟା ଆଜି କମିଯାଇଛି। ସେମାନଙ୍କୁ ଆମେ ଆଉ ଗୋଟେ ପମ୍ପର ପିଲା ଅଛି, ମୋର ଆଜି ଷ୍ଟାଫ୍ ସମସ୍ୟା ଅଛି, ମୁଁ ଶିଖେଇକି ତା ପମ୍ପରୁ ପିଲା ନେଇ ଆସିବା, ଏଇଟା ମୋଟେ ଏଥିକାଲ ନୁହେଁ। ମୁଁ ଭାଇମାନଙ୍କୁ ହାତ ଯୋଡ଼ିକି ନିବେଦନ କରୁଛି, ଏସବୁଠାରୁ ଟିକେ ନିବୃତ୍ତ ରହିବା। ଆମେ ଟିକେ ଏଥିକ୍ସ ଉପରେ ବିଶ୍ୱାସ କରିବା। ଯଦି ଗୋଟେ କେହି ପିଲା ଆସିକି ଆମ ପାଖରେ ଆମେ ତେଲ ବିକ୍ରି କରୁଛୁ, ଧାର ଦେଉଛୁ, ବାକି ସବୁ କରୁଛୁ, ଚଳୁଛୁ ସାର୍। ବର୍ତ୍ତମାନ ଆମର ଅବସ୍ଥା ଭଲ ନାହିଁ। ଆପଣ ଦେଖନ୍ତୁ, ବିକ୍ରି କରିବା ପାଇଁ କୌଣସି କିଏ ଭୁଲ କରନ୍ତି, ସେ କଷ୍ଟ ରଖିଲେ ଦେବ ନାହିଁ। କାରଣ କ'ଣ? କାରଣ ହେଉଛି, ପ୍ରକୃତ କାରଣ ହେଲା ବିଟୁ ଭାଇକୁ ଅନୁରୋଧ କରୁଛି, ଭାଇକୁ ପୁଷ୍ପଗୁଚ୍ଛ ଦେଇକି ସମ୍ବୋଧିତ କରିବେ। ବର୍ତ୍ତମାନ ଆମର ଆସୋସିଏସନର, ଜଗତସିଂହପୁର ପେଟ୍ରୋଲିୟମ ଡିଲର୍ସ ଆସୋସିଏସନର ଜେନେରାଲ ସେକ୍ରେଟାରୀ ମଣ୍ଟୁ ଭାଇକୁ ମୁଁ, ଶ୍ରୀରାମ ସାହୁ, ମଣ୍ଟୁ ଭାଇ, ମହାଲକ୍ଷ୍ମୀ ଫିଲିଂ ଷ୍ଟେସନ କେଏସ୍କେ, ମୁଁ ଦଶ ମୁଁ ଅନୁରୋଧ କରୁଛି ମଣ୍ଟୁ ଭାଇକୁ ପୁଷ୍ପଗୁଚ୍ଛ ଦେଇକି ସମ୍ବର୍ଦ୍ଧନା ଜଣାଇବେ। ପ୍ରଦୀପ୍ତ କୁମାର ନାୟକ, ଜଗତସିଂହପୁର ପେଟ୍ରୋଲ ଡିଲର ଆସୋସିଏସନର ସମ୍ପାଦକ ଭାବେ ଆଜି ଚୟନ କରାଗଲା ମୋତେ। ଏଥିପାଇଁ ଆମର ଯାହା ଆବଶ୍ୟକ ପଡ଼ିବ, ଆମେ ଜଗତସିଂହପୁର ସମସ୍ତ ପେଟ୍ରୋଲ ମାଲିକ ଭାଇମାନଙ୍କ ପାଇଁ, ପେଟ୍ରୋଲ ପମ୍ପ ମାଲିକ ଭାଇମାନଙ୍କ ପାଇଁ ଏଥିପ୍ରତି ଧ୍ୟାନ ଦେବୁ ଏବଂ ଯାହା ସୁବିଧା ଅସୁବିଧା ହେବ, ସେମାନଙ୍କ ପ୍ରତି ତାଙ୍କର ବିଚାର କରାଯିବ ଏବଂ ପ୍ରଶାସନ ପାଖରେ ତାଙ୍କର ସୁବିଧା ଅସୁବିଧାକୁ ନେଇ ପହଞ୍ଚେଇବୁ। ଏଇଟା ଆମର ଆଜି ସ୍ଥିର କରାଗଲା। ଏଥିସହିତ ବର୍ତ୍ତମାନ ଯେଉଁ ଚାଲିଛି ପେଟ୍ରୋଲ ଡିଜେଲର ସମସ୍ୟା, ବଜାରରେ ଯେଉଁପରି ପ୍ରକାର ରହିଛି, ଏହାର ଅଭାବ ରହିଛି, ତାକୁ କେମିତି ସୁଧାର ନିଆଯିବ, ସେଥିପ୍ରତି ଆମେ ଆଜି କଲେକ୍ଟରଙ୍କ ପାଇଁ ମାଧ୍ୟମକୁ ଜଣେଇବୁ ସମସ୍ତ ତେଲ କମ୍ପାନୀମାନଙ୍କୁ ଏବଂ। ଏଥିରେ ସମସ୍ତେ ଯେମିତି ଉପକୃତ ହେବେ, ସମସ୍ତ ଗ୍ରାହକମାନେ ଯେମିତି ସୁରୁଖୁରୁରେ ତେଲ ପାଇପାରିବେ, ସେ ବିଷୟରେ ଆମର ଆଲୋଚନା କରାଯିବ। ସାହୁ, ଭାଇସ୍ ପ୍ରେସିଡେଣ୍ଟ, OPD, Odisha petrol dealer association Odisha. ଆଉ ମୁଁ ଜେନେରାଲ ସେକ୍ରେଟାରୀ ଥିଲି ଜଗତସିଂହପୁରର। ଆଜିଠାରୁ ମୋତେ ଆଡ଼ଭାଇଜର ପୋଷ୍ଟକୁ ପ୍ରମୋଟ୍ କରିଛନ୍ତି। ତେଣୁ ବର୍ତ୍ତମାନ ମିଟିଂ ଚାଲିଥିଲା, ନୂଆ କର୍ମକର୍ତ୍ତା ବଛାଗଲା ଏବଂ ଆଡ଼ଭାଇଜର ହିସାବରେ ମୁଁ ଯାହା ବୁଝିଲି ଆଉ ଷ୍ଟେଟ୍ ଲେବୁଲରେ ଯେଉଁ ମିଟିଂ ଆମର ହେଇଛି, ତାଙ୍କୁ ମଧ୍ୟ ମୁଁ କହୁଥିଲି ଯେ ଷ୍ଟେଟ୍ ଲେବୁଲରେ 3-4 ରାଉଣ୍ଡ ମିଟିଂ ସରିଲାଣି। ବର୍ତ୍ତମାନ ଯେଉଁ ସମସ୍ୟା ହେଇଛି ସର୍ଟଫଲ୍, ଗୋଟେ ମେଜର ପ୍ରୋବ୍ଲେମ୍। ସର୍ଟଫଲ୍ ବାବଦରେ ଆମେ ସିଓଙ୍କୁ ଯାଇ ଭେଟିଥିଲୁ। ସିଏମ୍ସିର ଯେ ହେଡ଼୍, ଇଣ୍ଡିଆନ୍ ହେଡ଼୍ ଅଛନ୍ତି କରୁଣାକରନ, ତାଙ୍କୁ ଭେଟିଥିଲୁ। ଆମର ପ୍ରେସିଡେଣ୍ଟ ଶଶାଙ୍କ ଶେଖର ସାହୁ ବି ସାଙ୍ଗରେ ଯାଇଥିଲେ। ଅନ୍ୟମାନେ ଭେଟି ଆମେ 3 ରାଉଣ୍ଡ ଡିସ୍କସନ୍ ସାରିଲୁଣୁ। ଆକ୍ଚୁଆଲି ତାଙ୍କ ତେଲ ନାହିଁ, ସେମାନେ ମଧ୍ୟ କୋଲାଟି ମାନୁଛନ୍ତି, ବଟ୍ ମାର୍କେଟକୁ ସେମାନେ ଶୋ କରୁନାହାନ୍ତି ଯେ ଆମ ପାଖରେ ତେଲ ନାହିଁ। ଡିଲରକୁ ପାହାର କରୁଛନ୍ତି। ଡିଲର ପବ୍ଲିକର ପାହାର ହେଉଛି, ପ୍ଲସ୍ ସର୍ଟ ସପ୍ଲାଏ ଅଛି, ପ୍ଲସ୍ କିନ୍ତୁ ଯେତେ ପ୍ରକାର ପ୍ରୋବ୍ଲେମ୍ ହେଉଛି ଡିଲରଙ୍କର। ବର୍ତ୍ତମାନ କମ୍ପ୍ୟୁଟର ସିଷ୍ଟମ୍ ଷ୍ଟକ୍ ବର୍ତ୍ତମାନ ବମ୍ବେ କଣ୍ଟ୍ରୋଲ୍ କରୁଛି, ଭୁବନେଶ୍ୱର କଣ୍ଟ୍ରୋଲ୍ କରୁଛି, ପାରାଦୀପ ଲେବୁଲରେ ନାହିଁ। ସେଠୁ ଦେଖୁଛନ୍ତି ଷ୍ଟକ୍ 2000 ଅଛି, ଲୋଡ଼୍ ଦେବେ। ଆଗେ ଏମିତି ନଥିଲା, ଯେତେ ଯିଏ ମାଗିଲା ଦେଉଥିଲୁ। ଏବେ କ'ଣ କରୁଛୁ ଆମେ ନା ନଗଦ କିଣିବୁ, କ୍ରେଡ଼ିଟ୍ ୱିଡ୍ର କରିଦେଲେ ପଟକିନା। ସବୁ ଡିଲର କ୍ରେଡ଼ିଟ୍ ନେଉଥିଲେ, DOD ନେଉଥିଲେ, ତାକୁ ମଧ୍ୟ କମ୍ପାନୀ ୱିଡ୍ର କରିଦେଲା ଯେ ନଗଦ କିଣ, ନଗଦ ବିକ। ନଗଦ କିଣିବୁ, ନଗଦ ବିକିବୁ, ଷ୍ଟକ୍ କମ୍ ରହିବୁ, ରିକ୍ୱିଜନ୍ ଦେଇ 3 ଦିନ ସେଠି ଆଣ୍ଠେଇବୁ, ତାପରେ ଆମକୁ ତେଲ ମିଳୁଛି। Dealer is suffering much more in this last 15 years. Still then, the administration is not understanding anything. They harass to the dealer and pressing to several checking day to day, day to day, they harass to dealer. Dealers are fed up. ମାନେ even if today meeting ମାନେ to take the responsibility of the administrative, he should take care of the dealer because the dealer supply to HSD to the emergency, ambulance, agriculture part, anything, any emergency, ଆମେ ସପ୍ଲାଏ ତେଲ ଦେଉଛୁ। ତେଣୁ ଡିଲରକୁ ମଧ୍ୟ ଉଚ୍ଚ ସ୍ଥାନରେ ରଖିବା କଥା। କଲେକ୍ଟର ଏମିତି ହାରାସମେଣ୍ଟ କରିବା କଥା ନୁହଁ। ଆମେ କହୁଛୁ କଲେକ୍ଟର ଚେକ୍ କରନ୍ତୁ, ପ୍ରାକ୍ଟିକାଲି ଯାଆନ୍ତୁ, but you can't charge any time anywhere. This not is possible. Advice କରୁଛି ଯେ ସେ ତାଙ୍କ ଲୋକ ପଠାନ୍ତୁ ଏବଂ ଡିଲରକୁ ଏନକରେଜ୍ କରନ୍ତୁ, ସପୋର୍ଟ କରନ୍ତୁ, because short supply ନିଶ୍ଚିତ ଅଛି। କାରଣ ଷ୍ଟେଟ୍ ଲେବୁଲ୍ ମିଟିଂ ବି 3 ରାଉଣ୍ଡ ହେଇଛି। ମୋର ପ୍ରେସିଡେଣ୍ଟ ଶଶାଙ୍କ ବେହେରା ମଧ୍ୟ ଟିଭିରେ କହିସାରିଛନ୍ତି ଯେ କମ୍ପାନୀରେ ସର୍ଟ ସପ୍ଲାଏ ଅଛି। ମୋ ନାଁ ସନ୍ତୋଷ କୁମାର ସାହୁ। ମୈତ୍ରୀ ଫିଲିଂ ଷ୍ଟେସନ, ରାହାମାରେ ମୋର ପେଟ୍ରୋଲ ପମ୍ପ। ଆଜି ଆମର ଜଗତସିଂହପୁର ଜିଲ୍ଲା petroleum dealers association, Jagatsinghpur district petroleum dealers ଆସୋସିଏସନ୍ର ଆଜି ଆନୁଆଲ୍ ଜେନେରାଲ୍ ବଡ଼ି ମିଟିଂ ହେଇଥିଲା। ସେଥିରେ ଆମର ଅଫିସ୍ ବିୟରର୍ସ ମାନଙ୍କର ଚୟନ ହେଲା। ସେଥିରେ ମୋତେ ଜିଲ୍ଲାର ଆସୋସିଏସନ୍ର ସଭାପତି ରୂପେ ଚୟନ କଲେ ଆଉ ଆମର secretary, joint secretary, vice president ମାନେ ସବୁ ସମସ୍ତେ, ଅଫିସ୍ ବେୟରର୍ସ, ଟ୍ରେଜରର୍ ସମସ୍ତେ ଚୟନ କରାଗଲା। ସେଥିରେ ମୁଁ ମୋର ଜିଲ୍ଲାର ସମସ୍ତ ପେଟ୍ରୋଲ ପମ୍ପ ଡିଲର୍ସ ମାନ ଭାଇମାନଙ୍କୁ ମୁଁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି। ଆଉ ଆଗାମୀ ଦିନରେ ଆମର ଡିଲର୍ସ ମାନଙ୍କର, ପେଟ୍ରୋଲ ପମ୍ପ ଓନର୍ସ ମାନଙ୍କର, ପେଟ୍ରୋଲ ପମ୍ପରେ ଥିବା କର୍ମଚାରୀମାନଙ୍କର, ଏଇ ଯେଉଁ ଫ୍ରାଟର୍ନିଟିରେ ଯେତେ ଲୋକ ଜଡ଼ି ହେଇଛନ୍ତି, ଏମାନଙ୍କର ସମସ୍ୟା ଯାହା ଆମ ପାଖକୁ ଆସିବ, ଯାହା ଆମେ ସମସ୍ୟାକୁ ଉପଲବ୍ଧି କରିବୁ, ତା'ର ସମାଧାନ ନିମନ୍ତେ ମୁଁ ଆଉ ମୋର ଟିମ୍ କାମ କରିବୁ। ଏଥିପାଇଁ ଆମେ ପ୍ରତିବଦ୍ଧ। ଯେଉଁ ସ୍ତରକୁ ଏ ସମସ୍ୟାକୁ ନେଇ ଆମ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ, ଚାହେ ସିଏ ବ୍ଲକ ସ୍ତରରେ ହେଉ, ଜିଲ୍ଲା ସ୍ତରରେ ହେଉ, ଜିଲ୍ଲା ପ୍ରଶାସନ ପାଖରେ ହେଉ କିମ୍ବା ରାଜ୍ୟ ସ୍ତରରେ ହେଉ, କିମ୍ବା ଆମର ନଜିର ଅଛି, ଆମେ ବିଗତ ଦିନରେ ଆମରି ଜିଲ୍ଲାରୁ ଗୋଟେ କେସ୍ କରିଥିଲୁ ହାଇକୋର୍ଟରେ। ସେ ହାଇକୋର୍ଟର କେସ୍ ଦିଲ୍ଲୀ ପର୍ଯ୍ୟନ୍ତ ଗଲା। ସାରା ଭାରତରେ ପେଟ୍ରୋଲ ପମ୍ପ ମାନେ ସେଇ ଗୋଟେ କେସ୍ରେ ରିଲିଫ୍ ପାଇଥିଲେ। ସେମିତି ଗୋଟେ ସମସ୍ୟା 8-10 ବର୍ଷ ପୂର୍ବରୁ ହେଇଥିଲା, ତା ମଧ୍ୟ ନଜିର ଅଛି। ଆମେ ସେଇଭଳିଆ ସିଚୁଏସନ୍ ଆସିଲେ ଆମେ ସେମିତି ମଧ୍ୟ ଆଗକୁ ଯାଇପାରିବୁ। ଯେଉଁ ତୈଳ ସଙ୍କଟ ଆସିଛି, ସେ ତୈଳ ସଙ୍କଟ ଅଛି, ଏଇଟା ପ୍ରାକ୍ଟିକାଲ ଆମେ ସମସ୍ତେ ଜାଣିଛୁ। ମଧ୍ୟପ୍ରାଚ୍ୟରେ ଯେଉଁ ଯୁଦ୍ଧ ଚାଲିଛି, ପୋଷ୍ଟ ୱାର୍ ସିନାରିଓରେ ଏଇଭଳି ସଙ୍କଟ ହେଇଛି। ଦେଶ ବର୍ତ୍ତମାନ ସେଇ ସଙ୍କଟ ଦେଇକି ଗତି କରୁଛି। ସେଥିରେ ଆମେମାନେ ଦେଖୁଥିବା ପ୍ରତ୍ୟେକ 2ଟା ଟାଙ୍କିରୁ ଗୋଟେ ଟାଙ୍କି ଡ୍ରାଏ ପଡ଼ୁଛି। ଆପଣମାନେ ସାମ୍ବାଦିକ ଭାଇମାନେ, ଆପଣମାନେ ସବୁ ଜାଗାରେ ବୁଲୁଛନ୍ତି, ସବୁ ଜାଗାର ସମ୍ବାଦ ରଖିଛନ୍ତି। ପ୍ରତ୍ୟେକ ଗୋଟେ ଦୁଇଟା ଟାଙ୍କିରେ ଦେଖିବେ, ଗୋଟେରୁ ଦୁଇଟା ଟାଙ୍କି ଲାଗି ଲାଗିକି, ଆଜି ୟାର ତେଲ ନଥିଲେ କାଲି ତାର ନଥିବ, ଆଜି ପେଟ୍ରୋଲ ନଥିଲେ ସେଇ ଟାଙ୍କିରେ ଡିଜେଲ ନଥିବ କାଲି, ଏମିତି ଲାଗି ରହିଛି। ଆଉ ଜୁନ୍ର ମେର ଅଧା ମାସ ଏଇଥିରେ ଯାଇଛି। ଆଶା କରୁଛୁ ଆଗକୁ ଏହାର ସମାଧାନର ବାଟ ବାହାରିବ। ଆମେ ଆଶାବାଦୀ ଆଉ ସାଧାରଣ ଜନତାଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ। ଜିଲ୍ଲା ପ୍ରଶାସନ ମଧ୍ୟ, ଆମେ ଜିଲ୍ଲା ପ୍ରଶାସନ ପାଖକୁ ଏ ସମସ୍ୟା ନେଇକି ଯାଇଥିଲୁ। ଆମର ମାନ୍ୟବର ଜିଲ୍ଲାପାଳ ମହୋଦୟ, ମାନ୍ୟବର SP ମହୋଦୟ, ଉପଜିଲ୍ଲାପାଳ ମହୋଦୟ ଆଉ ଯୋଗାଣ ବିଭାଗ ଅଧିକାରୀ, CSO, additional CSO, ଏ ସମସ୍ତଙ୍କ ଉପସ୍ଥିତିରେ ଆମମାନଙ୍କୁ ନେଇକି ଗୋଟେ ବୈଠକ ହେଇଥିଲା। ସେଥିରେ ତିନୋଟି ତୈଳ କମ୍ପାନୀର ମୁଖ୍ୟମାନେ, ଟର୍ମିନାଲ ଇନଚାର୍ଜ ଆଉ ଷ୍ଟେଟ୍ର ହେଡ଼୍ମାନେ ସେଥିରେ ଯୋଗ ଦେଇଥିଲେ। 29 ତାରିଖରେ ଆମରି ଜଗତସିଂହପୁର ଜିଲ୍ଲାରେ ତା ଆମେ ଆମ ଅନୁରୋଧ କ୍ରମେ, ଜିଲ୍ଲାପାଳ ମହୋଦୟଙ୍କୁ ଧନ୍ୟବାଦ ଦେବି, ଗୋଟେ ଏହି ପ୍ରକାର ମିଟିଂ ଆୟୋଜନ କରିଥିଲେ। ସେ ସଭାରେ ଆମର ଅଏଲ୍ କମ୍ପାନୀ ମାନଙ୍କର ଯେଉଁ କନସର୍ନ, ଯେଉଁ ଚିନ୍ତା, ସେଇଟା ହେଉଛି ବା ଅଭିଯୋଗ ବି କହିପାରନ୍ତି କି ଆମେମାନେ ଅଧିକ ତେଲ ବିକି ଦେଉଛୁ। ଏଇ ଅଏଲ୍ କମ୍ପାନୀ ମାନେ ଆମମାନଙ୍କୁ ବିଗତ ଦିନରେ 2 ମାସ ପୂର୍ବରୁ, 3 ମାସ ପୂର୍ବରୁ କହୁଥିଲେ, ଆପଣମାନଙ୍କର ତେଲ ସେଲ୍ କମିଛି, ଆପଣମାନେ ଆଉ ସେଲ୍ ବଢ଼ାନ୍ତୁ, କେଉଁଠି କେଉଁ କଷ୍ଟମରକୁ ଧରନ୍ତୁ, ତାର କାର୍ଡ଼ ବନାନ୍ତୁ, ତାକୁ ଡିସକାଉଣ୍ଟ ଦିଅନ୍ତୁ, କାହାକୁ କେତେ ପ୍ରକାର ଲୋଭ ପ୍ରଲୋଭନ ଦେଖାଇ ଆପଣମାନେ ତେଲ କେମିତି ଅଧିକ ବିକିବେ, ତାଦ୍ୱାରା ଅଏଲ୍ କମ୍ପାନୀ ଲାଭାନ୍ୱିତ ହେବ ଆଉ ଜିଲ୍ଲାରେ ଥିବା ବା ଡିଲର ମାନେ ଲାଭାନ୍ୱିତ ହେବେ। ୟାକୁ ଲକ୍ଷ୍ୟ କରିକି ଏସବୁ ଜିନିଷ, ଏଇଟା ବିଗତ ଦିନର ପ୍ରାକ୍ଟିସ୍, ଏଇଟା ସବୁ ବ୍ୟବସାୟରେ ହୁଏ ଆଉ ହେବା ମଧ୍ୟ ଉଚିତ। ତ ବ୍ୟବସାୟ ଯିଏ ଆମେ କରୁଛୁ, ଆମେ ମଧ୍ୟ ଆମର କଷ୍ଟମରକୁ ଆମ ପାଖକୁ ଆକର୍ଷିତ କରିବା ପାଇଁ ଆମେ ତାଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ଉପହାର ଦେଇଥାଉ, କେଉଁ ଫ୍ୟାସିଲିଟି ଦେଇଥାଉ, ଏମିତି ବିଭିନ୍ନ ଉପାୟ କରିଥାଉ, ଯେଉଁଥିରେ ଆମମାନଙ୍କର ଧୀରେ ଧୀରେ କଷ୍ଟମରର ସେଲ୍ ବଢ଼ୁଛି ବା ବ୍ୟବସାୟରେ ସେଲ୍ ବଢ଼ୁଛି। ୟା ବ୍ୟତୀତ ଆଉ ଗୋଟେ ଜିନିଷ ହେଇଛି, ଆପଣମାନେ ଜାଣିଥିବେ, ଯେଉଁ ପ୍ରାଇଭେଟ୍ ପ୍ଲେୟାର ପମ୍ପ ମାନେ ଅଛି, ଯେମିତି ନାଇରା, ଜିଓ, ଏସବୁ ଯେଉଁ ପମ୍ପ ଅଛି, ଏ ପମ୍ପ ଗୁଡ଼ାକ ର ରେଟ୍ଟା ବଢ଼ିଗଲା। କିନ୍ତୁ ଆମର ଗଭର୍ଣ୍ଣମେଣ୍ଟ, ସରକାରୀ ଅଏଲ୍ କମ୍ପାନୀ ଯେତେ ଅଛି, OMC, ଏମାନଙ୍କ ରେଟ୍ଟା ବଢ଼ିଲା ନାହିଁ। ସେମାନଙ୍କ ରେଟ୍ 3-4 ଟଙ୍କା ବଢ଼ିଗଲା। ଯଦି ଜିଓର ରେଟ୍ ବଢ଼ିଯାଉଛି, ଆପଣଙ୍କର ନାଇରାର ପେଟ୍ରୋଲ ପମ୍ପ ବଢ଼ିଯାଉଛି, ରେଟ୍ ବଢ଼ିଛି, ଆପଣ ଜଣେ ସାଧାରଣ ଖାଉଟି ଗୋଟେ ଜାଗାରେ 104 ଟଙ୍କା, ଗୋଟେ ଜାଗାରେ 100 ଟଙ୍କା, ସାଧାରଣ ଖାଉଟି 100 ଟଙ୍କାର ଦୋକାନକୁ ସେ ଚୁଜ୍ କରିବ ବା ତା ପାଖକୁ ଯିବ। ସେମିତି ଆମ ପାଖକୁ ସେ କଷ୍ଟମର ଆସିଲେ ଆଉ ତାଙ୍କ ପାଖକୁ ଗଲେ ନାହିଁ, ତାଙ୍କ ସେଲ୍ଟା ଆମ ପାଖକୁ ଆସିଲା। କ'ଣ ଆମେ ତାଙ୍କ ଭିତରୁ କହିପାରିବା କି ଆପଣ ଆମର ରେଗୁଲାର କଷ୍ଟମର ନୁହଁ, ଆପଣ ନାଇରାର କଷ୍ଟମର କିମ୍ବା ଜିଓର କଷ୍ଟମର, ଆମେ କାହିଁ ଆପଣଙ୍କୁ ତେଲ ଦେବୁ? ଏହା କ'ଣ ସମ୍ଭବ କି? ସେ ଯୋଗୁଁ ତେଲର ରେଟ୍ ବଢ଼ିଛି ବା ସେଲ୍ ବଢ଼ିଛି। ଆହୁରି ବିଭିନ୍ନ କାରଣ ଅଛି। କିଛି କିଛି ଗୁଜବ ହେଉଛି, ତେଲ ଆଗକୁ ମିଳିବନି, ଏମିତି ବି ଆପଣ ଶୁଣିଥିଲେ। 8-10 ଦିନ ତଳେ ବହୁତ ପମ୍ପମାନଙ୍କ ଆଗରେ ଲମ୍ବା ଲମ୍ବା ଧାଡ଼ି ଲାଗିଥିଲା। ଆମେମାନେ କଷ୍ଟମରମାନଙ୍କୁ କହୁଥିଲୁ, ଇଏ ଗୋଟେ ପ୍ୟାନିକ୍ ସେଲ୍, ତେଲ ଅଛି, ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଆପଣ ପ୍ୟାନିକ୍ରେ ବିଶ୍ୱାସ କରନ୍ତୁ ନାହିଁ, ଆପଣ ପ୍ୟାନିକ୍ ସେଲ୍ ବଢ଼ାନ୍ତୁ ନାହିଁ, ଧୀରେ ସୁସ୍ଥେ ଆପଣଙ୍କୁ ଯେତିକି ତେଲ ଦରକାର ଆପଣ ସେତିକି ନିଅନ୍ତୁ। ଯେଉଁ ଲୋକରୁ 100 ଟଙ୍କାର ତେଲ ଦରକାର ହେଉଥିଲା, ସିଏ 1000 ଟଙ୍କା ଟାଙ୍କି ଫୁଲ୍ ପାଇଁ କହୁଥିଲା। ଆମେ ତାକୁ 100-200 ଟଙ୍କା ଯେମିତି ରେଗୁଲାର ହୁଏ, ଆମେ ସେମିତି ଦେବାକୁ ଚେଷ୍ଟା କରୁଥିଲୁ। ସେମିତି କିଛି ଦିନ କଣ୍ଟ୍ରୋଲ ହେଲା। ବର୍ତ୍ତମାନ ସେ ଜିନିଷ ଯେତିକି କଣ୍ଟ୍ରୋଲ ହେଇଛି, କିନ୍ତୁ ସପ୍ଲାଏ ସର୍ଟେଜ୍ ଅଛି, ସପ୍ଲାଏ ଉପରୁ ମିଳୁନାହିଁ। ବିଭିନ୍ନ ସମୟରେ ଟର୍ମିନାଲ ମାନଙ୍କରେ ଯେଉଁଠୁ ଆମେ ତେଲ ପାଉ, ସେଠି ଗୋଟେ ଦିନରେ ଯେଉଁଠି 100 ଖଣ୍ଡ ଗାଡ଼ି ଲୋଡ଼ ହେଉଥିଲା, ଆଜି ସେଠି 30 ଖଣ୍ଡ ଗାଡ଼ି ଲୋଡ଼ ହେଉନାହିଁ। ତା'ର କାରଣ କମ୍ପାନୀ, ଆମେ ସମସ୍ତେ ଜାଣୁଛୁ, ବର୍ତ୍ତମାନ ତେଲରେ କମ୍ପାନୀର ଯେଉଁ ରେଟ୍ ଅଛି, ସେଥିରେ କମ୍ପାନୀମାନେ ହ୍ୟୁଜ୍ ଲସ୍ କରୁଛନ୍ତି। ସେ ଲସ୍କୁ କିଛି ମାତ୍ରାରେ କମ୍ପେନସେଟ୍ କରିବା ପାଇଁ, ଭରପାଇ କରିବା ପାଇଁ ସେମାନେ ଚାହୁଁଛନ୍ତି ତେଲ ସେଲ୍ଟା କମ୍ ହେଉ। ଇଏ ମଧ୍ୟ ଗୋଟେ କାରଣ। ବର୍ତ୍ତମାନ ଆପଣ ଦେଖିବେ, ଆପଣଙ୍କର ଗ୍ୟାସ୍, ଇଣ୍ଡଷ୍ଟ୍ରିଆଲ ଗ୍ୟାସ୍ର ରେଟ୍ ବଢ଼ିଯାଇଛି। ଗ୍ୟାସ୍ର ରେଟ୍ ବଢ଼ିବାରୁ ବହୁତ ଜାଗାରେ ଆପଣଙ୍କର ଗାଁ ଗହଳିରେ ଗୋଟେ ଚୁଲା, ଯେଉଁଠି ଆପଣଙ୍କର ଗୋଟେ ଜଳଖିଆ ଦୋକାନ ଥିଲା, ହୋଟେଲ ଥିଲା, ଯେଉଁଠି ଗ୍ୟାସ୍ରେ ଚାଲୁଥିଲା, ସିଏ ଆଜି ଡିଜେଲ ପମ୍ପ ଗୋଟେ କରିକିନା ଚଲାଉଛି କିମ୍ବା କୋଇଲାରେ ଚଲାଉଛି। ତ ଗ୍ୟାସ୍ରୁ ଯେଉଁ ପାୱାରର କନଭର୍ଜନଟା ହେଇଛି, ବିଭିନ୍ନ ଇଣ୍ଡଷ୍ଟ୍ରି ମାନଙ୍କରେ ଯେଉଁ ବଏଲର ଲାଗେ ସେକୁ ହାଇବ୍ରିଡ଼ ବଏଲର କୁହାଯାଏ। ସେ ହାଇବ୍ରିଡ଼ ବଏଲରରେ ଯେଉଁଠି ଆଗରୁ ଗ୍ୟାସ୍ରେ ପରିଚାଳିତ ହେଉଥିଲା, ସେ ବଏଲର ଚାଲୁଥିଲା, ବର୍ତ୍ତମାନ ସେଠି କୋଇଲାରେ ଚାଲୁଛି। ଯେଉଁଥିପାଇଁ ଆପଣ ଦେଖିବେ, ପାରାଦୀପ ପୋର୍ଟରୁ ବର୍ତ୍ତମାନ ପ୍ରଚୁର ପରିମାଣରେ କୋଇଲା ଇମ୍ପୋର୍ଟ ହେଉଛି, ଏ ରୋଡ଼ରେ ମୁଭମେଣ୍ଟ ହେଉଛି। ଯଦି ଏ ରୋଡ଼ରେ ମୁଭମେଣ୍ଟ ହେଲା, ସେ ଗାଡ଼ି ତ ସେଇ କୋଇଲା ନେଇକି ଯିବ। ଆଗରୁ ଯେଉଁଠି ପାରାଦୀପ ପୋର୍ଟରେ 100 ଗାଡ଼ି ଗୋଟେ ଦିନକୁ କୋଇଲା ବାହାରୁଥିଲା, ବର୍ତ୍ତମାନ ସେଠି 150 ଗାଡ଼ି କୋଇଲା ବାହାରୁଛି। ସବୁ ପମ୍ପରେ 4, 5ଟା, 10ଟା ଗାଡ଼ି ଯଦି ତେଲ ପକାଇ ଯାଉଛି, ଗୋଟେ ଗୋଟେ ଗାଡ଼ିରେ 200, 250 ଲିଟର ତେଲ ପଡ଼ିଲେ ପ୍ରତ୍ୟେକ ପମ୍ପରେ 2000, 2500 ଲିଟର ଗୋଟେ ଦିନକୁ ତେଲ ସେଲ୍ ବଢ଼ିଗଲା, ଯେଉଁଟାକି ମାସକରେ ତା'ର ପ୍ରଭାବ 50,000 ଲିଟର କି 60,000 ଲିଟର ତେଲ ସେଲ୍ରେ ପଡ଼ିଲା, ବଢ଼ିଲା। ତେଣୁ ସେଥିରେ ଆମେ ଦୋଷୀ ନୁହନ୍ତି କିମ୍ବା କେଉଁଠି ଆମେ ହୋର୍ଡ଼ିଂ କରିକି ଆମେ ସେଲ୍ କରୁନାହୁଁ। ଜିଲ୍ଲା ପ୍ରଶାସନକୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଯଦି କୌଣସି ପେଟ୍ରୋଲ ପମ୍ପ ଓନର୍ ଇଲିଗାଲ ପ୍ରାକ୍ଟିସରେ ଥିବେ ବା ତେଲକୁ ବ୍ଲାକ୍ ମାର୍କେଟ କରିବା ପାଇଁ କେଉଁଠି ହୋର୍ଡ଼ିଂ କରୁଥିବେ, ତାଙ୍କୁ ଧରନ୍ତୁ। କିନ୍ତୁ ସାଧାରଣ ଯେଉଁମାନେ ଜେନୁଇନ୍ ପେଟ୍ରୋଲ ପମ୍ପ ଓନର୍ ଅଛନ୍ତି, ସେମାନଙ୍କୁ ତେଲ ସପ୍ଲାଏ ଠିକ୍ ଟାଇମ୍ରେ ମିଳୁ। ମିଳିଲେ ବର୍ତ୍ତମାନ ରାଜ୍ୟରେ ଚାଷବାସର ସମୟ, ଆଗକୁ ଚାଷବାସର ସମୟ ଅଲରେଡ଼ି ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ଯେଉଁ ଟ୍ରାକ୍ଟର ଏସବୁ ପାଇଁ ଜାର୍କିନ୍ରେ ତେଲ ନିଅନ୍ତି ଟ୍ରାକ୍ଟର ବାଲା, ତା ପାଇଁ ବହୁତ ସମସ୍ୟା ହେଉଛି। ୟାକୁ ଜିଲ୍ଲା ପ୍ରଶାସନ ଆଖି ଆଗରେ ରଖି ଗୋଟେ ସୁଚିନ୍ତିତ ନିଷ୍ପତ୍ତି ଦେଲେ ପେଟ୍ରୋଲ ପମ୍ପ ଓନର୍ମାନେ ଯେଉଁ ଆଶଙ୍କାରେ ଅଛନ୍ତି, ସେ ଆଶଙ୍କା ଦୂର ହେବ। ସାଧାରଣ ଚାଷୀଟେ ତା'ର ଚାଷ କାମ ପାଇଁ ତେଲ ପାଇପାରିବ ବା ଯେଉଁ ଜନମଙ୍ଗଳ କାର୍ଯ୍ୟକ୍ରମ ଚାଲି। ଶାରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।